ପିଲାମାନେ ଆଜିର ଅନଲାଇନ୍ କାଳାଂଶକୁ ଓଡ଼ିଆ ପାଠ ଏଜୁକେସନ୍ ପଏଣ୍ଟ ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ବିଷୟରେ ଜାଣିବା। ଭାରତ ଗୋଟିଏ ବିଶାଳ ଦେଶ। ଏହାର ସବୁ ଅଞ୍ଚଳର ଭୂମିରୂପ, ପରିବେଶ, ଜଳବାୟୁ ସମାନ ନୁହେଁ। ଏହିସବୁ କାରଣ ଗୁଡ଼ିକ ଲୋକମାନଙ୍କର ଜୀବନଯାପନ ଶୈଳୀ ଉପରେ ପ୍ରଭାବ ପକାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ଏକ ପ୍ରକାର ନ ହୋଇ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତାହେଲେ ଭାରତ ଆମ ଏକ ବିଶାଳ ଦେଶ। ଏହାର ସବୁ ଅଞ୍ଚଳର ଭୂମିରୂପ, ପରିବେଶ, ଜଳବାୟୁ ସମାନ ନୁହେଁ। ଆମ ଭାରତର ପୂର୍ବ ପଟ, ପଶ୍ଚିମ ପଟ, ଉତ୍ତର ପଟ, ଦକ୍ଷିଣ ପଟର ଜଳବାୟୁ ଅଲଗା ଅଲଗା ଓ ପରିବେଶ ଓ ଭୂମିରୂପ ମଧ୍ୟ ଅଲଗା ଅଲଗା ହୋଇଥାଏ। ଏହିସବୁ କାରଣ ଗୁଡ଼ିକ ପାଇଁ ଲୋକମାନଙ୍କର ଜୀବନଯାପନ ଶୈଳୀ ମଧ୍ୟ ଅଲଗା ଅଲଗା ହୋଇଥାଏ। ତାଙ୍କ ଜୀବନଶୈଳୀ ମଧ୍ୟ ଉପରେ ଏହା ପ୍ରଭାବ ପକାଇଥାଏ। ତେଣୁ ଭାରତର ଅଧିବାସୀମାନଙ୍କର ଜୀବନଧାରା ଅଲଗା ଅଲଗା ହୋଇଥାଏ। ଜୀବନଯାପନ ଶୈଳୀ କହିଲେ ଲୋକମାନଙ୍କ ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣି ଇତ୍ୟାଦିକୁ ବୁଝାଏ। ଆମ ଓଡ଼ିଶାର ଲୋକମାନେ ଯେଉଁପରି ଜୀବିକା କରୁଛନ୍ତି, ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଅଲଗା ଅଲଗା କାମଧନ୍ଦା କରୁଛନ୍ତି। ଆମେ ଯେପରି ପୋଷାକ ପତ୍ର ପିନ୍ଧୁଛୁ, ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଅଲଗା ଅଲଗା ପୋଷାକ ପିନ୍ଧନ୍ତି। ଆମର ଖାଦ୍ୟ ଯେପରି ଆମେ ଖାଉଛୁ, ଅନ୍ୟ ରାଜ୍ୟର ଖାଦ୍ୟ ମଧ୍ୟ ଅଲଗା ଅଲଗା। ଆମର ଚାଲିଚଳନ ଯେପରି ଅନ୍ୟମାନଙ୍କର ମଧ୍ୟ ଚାଲିଚଳନ ଅଲଗା। ଆମର ପର୍ବପର୍ବାଣି ଯେପରି ଆମେ ପାଳନ କରୁଛୁ, ତାଙ୍କର ପର୍ବପର୍ବାଣି ମଧ୍ୟ ଅଲଗା ଅଲଗା। ତ ଆସ ଆମେ ଭାରତର କେତେକ ଅଞ୍ଚଳର ଜୀବନଯାପନ ଶୈଳୀ ବା ଜୀବନଧାରା ବିଷୟରେ ଜାଣିବା। ତ ପ୍ରଥମେ ଦେଖ, ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କ ଜୀବନଧାରା। ପିଲାମାନେ, ତୁମେ ସବୁ ହିମାଳୟ ପର୍ବତର ନାଁ ଜାଣିଛ। ତ ଏଇ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଧାରା କିପରି, ସେ ବିଷୟରେ ଆମେ ଜାଣିବା। ହିମାଳୟ ପାର୍ବତ୍ୟ ଅଞ୍ଚଳ ପାହାଡ଼, ପର୍ବତ ଓ ଜଙ୍ଗଲରେ ପୂର୍ଣ୍ଣ। ହିମାଳୟ ପାର୍ବତ୍ୟ ଅଞ୍ଚଳ ହୋଇଥିବାରୁ ସେଠାରେ ଅନେକ ପାହାଡ଼, ପର୍ବତ ଓ ଜଙ୍ଗଲ ଥାଏ। ଚାଷ ଜମି ଖୁବ୍ କମ୍ ଥାଏ। ସମତଳ ଜାଗା ଥିଲେ ଚାଷ ଜମି ଥାନ୍ତା। ହିମାଳୟ ଏକ ପାହାଡ଼, ପର୍ବତ ଓ ଜଙ୍ଗଲରେ ପରିପୂର୍ଣ୍ଣ ହେବାରୁ ଚାଷ ଜମି ଖୁବ୍ କମ୍ ଥାଏ। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। କେତେକ ଲୋକ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ଲୋକମାନେ ମେଣ୍ଢା ଲୋମରୁ ସୂତା କାଟି ଗାଲିଚା, ପଶମ, ଲୁଗା ବୁଣନ୍ତି। ଏ ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକେ ପଶମ କନାର ଲୁଗା ପିନ୍ଧନ୍ତି। ଆଗରେ କାଶ୍ମୀର ଗୋଟିଏ ରାଜ୍ୟ ଥିଲା। ବର୍ତ୍ତମାନ ଏହା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ଏଠାକାର ଲୋକମାନେ କାଶ୍ମୀରୀ ଭାଷା କୁହନ୍ତି। ଏମାନଙ୍କର ପ୍ରଧାନ ଖାଦ୍ୟ ହେଲା ରୁଟି। ତ ପିଲାମାନେ, ଏଠିକାର ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ଏହି ମେଣ୍ଢା ଲୋମରୁ ସେମାନେ ସୂତା ବାହାର କରି ଗାଲିଚା ଏବଂ ପଶମ ଲୁଗା ବୁଣିଥାନ୍ତି। ଏମାନଙ୍କର ଭାଷା ହେଉଛି କାଶ୍ମୀରୀ। ଏମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ରୁଟି। ଏହି ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠିକୁ ବର୍ଷ ସାରା ବହୁ ପର୍ଯ୍ୟଟକ ଆସନ୍ତି।
ହିମାଳୟ ପାର୍ବତ୍ୟ ବହୁତ ବଡ଼ ହୋଇଥିବାରୁ ଏଠାରେ ବର୍ଷ ସାରା ବରଫ ଦେଖାଯାଏ। ତେଣୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନମୁଗ୍ଧକର। ତେଣୁ ଏଠାକୁ ବର୍ଷ ସାରା ବହୁ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ଏଣୁ ଏହି ପର୍ଯ୍ୟଟକମାନଙ୍କର ଦେଖାଶୁଣା କରିବା ଏମାନଙ୍କର ଏକ ପ୍ରକାରର ଜୀବିକା। କାଶ୍ମୀରର ଲୋକମାନେ ଫୁଲ ଫଳ ଚାଷ ମଧ୍ୟ କରିଥାନ୍ତି। କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି। ତ କାଶ୍ମୀର ପାଖରେ ଆଉ ଗୋଟିଏ ରାଜ୍ୟ ଅଛି ଯାହାର ନାମ ହେଉଛି ହିମାଚଳ ପ୍ରଦେଶ। ଏଠାକାର ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ଓଢ଼ଣୀ ପକାନ୍ତି। ପୁରୁଷ ଲୋକେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧିଥାନ୍ତି। ଦଶହରା ବା ଦୁର୍ଗା ପୂଜା ଏଠାକାର ପ୍ରଧାନ ପର୍ବ। ଏହା ବ୍ୟତୀତ ହୋଲି ଓ ଇଦ୍ ମଧ୍ୟ ପାଳନ କରିଥାନ୍ତି। ଆମେ ଯେପରି ଓଡ଼ିଶାରେ ଦୁର୍ଗା ପୂଜା ବା ଦଶହରା ପୂଜା କରିଥାଉ, ସେହିପରି ହିମାଚଳ ପ୍ରଦେଶର ଲୋକମାନେ ଦଶହରା ପର୍ବ ପାଳନ କରିଥାନ୍ତି, ହୋଲି ଖେଳିଥାନ୍ତି ଓ ଇଦ୍ ପର୍ବ ପାଳନ କରିଥାନ୍ତି। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ଆମେ ଯେପରି ଓଡ଼ିଆରେ କଥାବାର୍ତ୍ତା କରୁଛୁ, ସେମାନେ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ସେହିପରି ହିମାଚଳ ପ୍ରଦେଶକୁ ଲାଗି ଉତ୍ତରାଞ୍ଚଳ ରାଜ୍ୟ ଅବସ୍ଥିତ। ଏହି ରାଜ୍ୟରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଆସନ୍ତି। ଏଣୁ ଲୋକମାନେ ବ୍ୟବସାୟ କରି ଚଳନ୍ତି। ଉତ୍ତରାଞ୍ଚଳ ରାଜ୍ୟରେ କେତେକ ପର୍ଯ୍ୟଟନ ସ୍ଥଳୀର ନାମ ମୁଁ କହୁଛି ଏବଂ ଚିତ୍ର ଦେଖାଉଛି, ସେଗୁଡ଼ିକୁ ତୁମେ ଲେଖ। ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ। ସେହିଭଳି ଅରୁଣାଚଳ ପ୍ରଦେଶରେ ଜିରୋ ଭ୍ୟାଲି ଏବଂ ମେଘାଳୟ ରହିଛି ନହକାଲିକାଇ ଫଲ୍ସ ବା ଜଳପ୍ରପାତ ରହିଛି। ନହକାଲିକାଇ ଜଳପ୍ରପାତ ରହିଛି। ସେହିପରି ଚେରାପୁଞ୍ଜି ଦେଖିବାକୁ ବହୁତ ସୁନ୍ଦର ଜାଗା। ସେହିପରି ମଣିପୁର ଲକ୍ତକ ହ୍ରଦ ଏବଂ ତ୍ରିପୁରା ରହିଛି ତ୍ରିପୁରା ସୁନ୍ଦରୀ ଟେମ୍ପୁଲ ଏବଂ କାଞ୍ଚନଜଙ୍ଘା ପାହାଡ଼। ଏଣୁ ସେଠାକାର ଲୋକମାନେ ବ୍ୟବସାୟ କରି ଚଳନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ବାସ କରନ୍ତି। ତ ପିଲାମାନେ ହିମାଳୟ ପାର୍ବତ୍ୟର ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ବାସ କରନ୍ତି। ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ଆମ ଓଡ଼ିଶାରେ ମଧ୍ୟ ଅନେକ ଆଦିବାସୀ ବାସ କରନ୍ତି, ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ସେହିପରି ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ଥିବା ରାଜ୍ୟମାନଙ୍କରେ ଅନେକ ଆଦିବାସୀ ବାସ କରନ୍ତି, ତ ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ଆସାମର ଲୋକେ ଅସମିଆ ଭାଷା, ମଣିପୁର ରାଜ୍ୟର ଲୋକମାନେ ମଣିପୁରୀ, ମିଜୋରାମର ଲୋକମାନେ ମିଜୋ, ମେଘାଳୟ ରାଜ୍ୟର ଲୋକେ ଗାରୋ ଓ ଖାସି ଭାଷା କହନ୍ତି। ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକ ବାଉଁଶ ତିଆରି ଘର କରି ରହନ୍ତି। ଘରର ଛାତଗୁଡ଼ିକ ଗଡ଼ାଣିଆ। ନାଗାମାନେ ବାଉଁଶ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଜୀବିକା ନିର୍ବାହ କରିଥାନ୍ତି। ଏ ଅଞ୍ଚଳରେ ଥିବା ଚା ବଗିଚା ଗୁଡ଼ିକରେ ଅନେକ ଲୋକ କାମ କରିଥାନ୍ତି। ଭାତ ଏମାନଙ୍କର ପ୍ରଧାନ ଖାଦ୍ୟ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକେ ନାଚ ଗୀତକୁ ଭଲ ପାଆନ୍ତି। ମଣିପୁରୀ ନୃତ୍ୟ, ଆସାମର ବିହୁ ନୃତ୍ୟ, ମିଜୋରାମ ଓ ନାଗାଲ୍ୟାଣ୍ଡର ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ତ ପିଲାମାନେ, ଆମେ ଯେପରି ନାଚ ଗୀତକୁ ଭଲ ପାଉଛୁ, ସେହିପରି ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ନାଚ ଗୀତକୁ ଭଲ ପାଆନ୍ତି। ତ ମଣିପୁରରେ ମଣିପୁରୀ ନୃତ୍ୟ,
ଆସାମରେ ବିହୁ ନୃତ୍ୟ, ମିଜୋରାମ ଓ ନାଗାଲାଣ୍ଡରେ ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ଆସାମର ଲୋକେ ବିହୁ ପର୍ବ ପାଳନ କରନ୍ତି। ନାଗାଲାଣ୍ଡ ଓ ମିଜୋରାମରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ। ନାଗାଲାଣ୍ଡ ଓ ମିଜୋରାମରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ। ଏହା ଡିସେମ୍ବର ମାସ 25 ତାରିଖ ଦିନ ହୋଇଥାଏ। ଆମେ ଯେପରି ବଡ଼ଦିନ ପାଳନ କରୁଛୁ, ସେହିପରି ସେମାନେ ମଧ୍ୟ ଖ୍ରୀଷ୍ଟମାସ ପର୍ବକୁ ପାଳନ କରିଥାନ୍ତି। ତାପରେ ଆମେ ଦେଖିବା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି। ଆମ ଭାରତର ବୃହତ୍ତମ ମରୁଭୂମିର ନାମ ହେଉଛି ଥର୍ ମରୁଭୂମି। ଏହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ମରୁ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଆମେ ଯେପରି ଘର କରି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ବସବାସ କରୁଛୁ, ରାଜସ୍ଥାନର ଲୋକମାନେ ବା ମରୁ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଏମାନେ ଛେଳି, ମେଣ୍ଢା ପାଳନ କରନ୍ତି। ସ୍ଥାନରୁ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାନ୍ତି। ଏମାନେ ଛେଳି ଓ ମେଣ୍ଢା ପାଳନ କରନ୍ତି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୁଲି ବୁଲି ପଶୁମାନଙ୍କୁ ଚରାନ୍ତି। ଗୋଟିଏ ସ୍ଥାନର ଖାଦ୍ୟ ସରିଗଲା ପରେ ସେମାନେ ଆଉ ଗୋଟିଏ ସ୍ଥାନକୁ ପଶୁମାନଙ୍କୁ ଚରାଇବାକୁ ନିଅନ୍ତି। ତ ଏମାନଙ୍କୁ ଯାଯାବର କୁହନ୍ତି। ଏମାନେ ଓଟ ପାଳନ କରନ୍ତି। ଓଟ ପିଠିରେ ବସି ଯିବା ଆସିବା କରନ୍ତି। ଏମାନେ ଓଟ କ୍ଷୀର ଓ ମାଂସ ଖାଆନ୍ତି। ମରୁଭୂମିର ଠାଏ ଠାଏ ଥିବା ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବସବାସ କରନ୍ତି। ଖଜୁରୀ, ବାଜରା, ମକା ପ୍ରଭୃତି ଚାଷ କରନ୍ତି। ଘରର ଛାତ ସମତଳ। ରାଜସ୍ଥାନର ଅନ୍ୟ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି ଘର କରି ରହନ୍ତି। ପୁରୁଷ ଲୋକମାନେ ଲମ୍ବା ପଗଡ଼ି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ତ ପିଲାମାନେ, ରାଜସ୍ଥାନର ଘରର ଛାତ ଗୁଡ଼ିକ ସମତଳ। ରାଜସ୍ଥାନ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି ଘର କରି ରହନ୍ତି। ପୁରୁଷ ଲୋକମାନେ ଲମ୍ବା ପଗଡ଼ି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧିଥାନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଏ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି। ତ ଏହି ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି। ଏମାନଙ୍କର ଭାଷା ହେଉଛି ହିନ୍ଦୀ। ଅଧିକାଂଶ ଲୋକ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ଦଶହରା, ଦୀପାବଳି, ହୋଲି ଓ ଇଦ୍ ପର୍ବ ପାଳନ କରନ୍ତି। ତ ଏଠିକାର ଲୋକମାନେ ରୁଟି ଖାଇବାକୁ ଭଲ ପାଆନ୍ତି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି ଏବଂ ଏମାନଙ୍କର ଭାଷା ହେଉଛି ହିନ୍ଦୀ। ଅନେକ ଲୋକ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ସେହିପରି ଦଶହରା, ଦୀପାବଳି, ହୋଲି ଓ ଇଦ୍ ପର୍ବ ପାଳନ କରନ୍ତି। ତ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଭୂମି ରୂପ, ଜଳବାୟୁ ଅଧିବାସୀମାନଙ୍କ ଜୀବନଧାରାକୁ ପ୍ରଭାବିତ କରେ। ଏଣୁ ଅଧିବାସୀମାନଙ୍କ ଜୀବନଧାରା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ମୁଁ ଆଶା କରୁଛି ଆଜିର ପାଠଟିକୁ ତୁମମାନେ ଭଲ ଭାବରେ ବୁଝିପାରିଥିବ। ପୁଣି ଦେଖାହବ ଆଉ ଏକ କାଳାଂଶରେ। ତ ସେଥିପାଇଁ ରହୁଛି ତୁମମାନଙ୍କୁ ଧନ୍ୟବାଦ।